ରସ ଦାନ କଲେ ଏବଂ ତାଙ୍କର ଯୋଉ ଶକ୍ତ ସେଇ କର ମୁଷ୍ଟି ବଜ୍ରାବତନ ମୁଷ୍ଟି ମହାପ୍ରଭୁଙ୍କର ପୟର ତାଙ୍କର ଚରଣ ସେବା କରି ଗୋପୀ ଗୀତ ଗାଇ ଗାଇ ତବ କଥାମୃତମ ତପ୍ତ ଜୀବନମ କବି ବିରିଳିତମ କଳ୍ମଷାପହମ ଶ୍ରୀମଦାଦତ୍ତମ ଗୁରୁବି ଶ୍ରବଣ ମଙ୍ଗଳମ ଶ୍ରୀମଦାଦତ୍ତମ ଭୂରି କୃଣନ୍ତି ଯେ ଭୂରି ଦାଦନା ଭୂରି ଦାଦନା ଏହି ଶ୍ଳୋକ ପଦ ଶେଷ ହେବା ବେଳୁ ଚୈତନ୍ୟ ମହାପ୍ରଭୁ ପ୍ରେମରେ ଆଲିଙ୍ଗନ କରିକି ଭୂରିଦା ଭୂରିଦା ବୋଲି ଏହି କ୍ଷେତ୍ରରେ ଲୁଟପାଟ ହେଇକିରି ସ୍ଥାନକୁ ପବିତ୍ର କରି ଭାବରେ ରସ ପ୍ରେମ କରିଦେଇଛି ଆମେ ସେଇ ସୌଭାଗ୍ୟବାନ ଯୋଉଠି ଆମେ ଉପସ୍ଥିତ ହେଇ ସେଇ ସୌଭାଗ୍ୟ ଲାଭ କରିବା ପାଇଁ ଯୋଉ ଧୂଳିକୁ ପାଇବା ପାଇଁ ବ୍ରଜଭୂମିରେ ଉଦ୍ଧବ ପ୍ରାର୍ଥନା କଲେ ଗୁଳ୍ମଲତା ହେଇଯିବେ ବୋଲି କହିଲେ ଆଶା ବହୁ ଚରଣ ରେଣୁ ଶ୍ୟାମ ହଂ ଶ୍ୟାମ ବୃନ୍ଦାବନେ କି ପପି ଗୁଳ୍ମଲତ ଔଷଧି ନା ଗୁଳ୍ମଲତା ହେବା ପାଇଁ ପ୍ରାର୍ଥନା କଲେ କିନ୍ତୁ ସେଇ ଧୂଳି ପୁନଃ ରାଧା ଓ କୃଷ୍ଣଙ୍କର ମିଳିତ ତନୁ ସେଇ ପାର୍ଷଦ ମାନଙ୍କୁ ନେଇ ଆସି ଯୋଉ ଏଠି ସଂକୀର୍ତ୍ତନ ରସରେ ସମସ୍ତଙ୍କୁ ବ୍ୟାପକ ଭାବରେ ଦେବା ପାଇଁ ମହାପ୍ରଭୁ ଯତ୍ର ତତ୍ର ସଂକୀର୍ତ୍ତନ ପ୍ରଚାର କରି ନିଜେ ଧୂଳି ଧୂସର ହେଇ ଗଡ଼ାଗଡ଼ି ହେଇ ସର୍ବତ୍ରକୁ ବିଦ୍ୟମାନ ଦେଲେ ଏବଂ ଭବିଷ୍ୟତରେ ମଧ୍ୟ ସମସ୍ତଙ୍କ ପାଇଁ କଳିଯୁଗ ପାବନ ଅବତାରୀ ପତିତ ପାବନ ପାଇଁ ପୃଥିବୀର ସର୍ବତ୍ର ଗ୍ରହ ଏବଂ ନଗରକୁ ଏହି ଧୂଳି ସର୍ବତ୍ର ପ୍ରଚାର ହେବ ହରିନାମ ସଂକୀର୍ତ୍ତନ ପ୍ରଚାର ହେବ ହରିନାମର ଚିନ୍ତାମଣି ଦ୍ୱାରା ଘର ଘର ଶବ୍ଦରେ ଧୂଳି ଧୂଳି କମ୍ପିତ ହେଇକି ଭୁବନକୁ ଉଦ୍ଧାର ହେବ ଯୋଉଠି ପର ମହାଦେବ ଏବଂ ବ୍ରହ୍ମା ସନକ ସନନ୍ଦନ ସନାତନ ସନାତ କୁମାର ନାରଦ ଭୃଗୁ ବଶିଷ୍ଠ ଅଙ୍ଗିରା ଇତ୍ୟାଦି ବ୍ରହ୍ମର୍ଷି ଦେବର୍ଷି ରାଜସୀ ମୁକ୍ତ ଗଣ ଯୋଉ ପ୍ରେମଙ୍କୁ ପ୍ରାପ୍ତ କରିପାରୁନଥିଲେ ସେଇ ପ୍ରେମକୁ ଯୋଉ ଦାନ କଲେ କିନ୍ତୁ ମହାପ୍ରଭୁଙ୍କ ପରେ ଯୋଉ ପ୍ରେମରେ ଆବିଡ଼ତା ଆସିଗଲା ଯୋଉ ପ୍ରେମରେ ବିଭିନ୍ନ ପ୍ରକାର ଧର୍ମ ଅଧର୍ମ କୁତର୍କ ଉପସମ୍ପ୍ରଦାୟ ଇତ୍ୟାଦି ବାହାରିଲା ତାଙ୍କ ପାଇଁ ଶୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେଇଠୁ ଏଇଠି ବିମଳାଙ୍କର ପ୍ରସାଦରେ ବିମଳ ପ୍ରସାଦ ନାମକୁ ସାର୍ଥକ କରି ମାୟାପୁରୀରେ ମହାପ୍ରଭୁଙ୍କ ଧାମରେ ଶତକୋଟି ନାମ ଯଜ୍ଞ କରି ବିଜ୍ଞାନ ଯୁଗରେ ସେ ମଧ୍ୟ ସେଇଠି ବିଜ୍ଞାନ ମାନଙ୍କୁ ତିଆରି କରି ଯେମିତି ଆଜିକାଲି ଏଟମ୍ ବମ୍ ନ୍ୟୁକ୍ଲିୟର ବମ୍ ହାଇଡ୍ରୋଜେନ ବମ୍ ଯେ ପ୍ରକାର ବାହାରୁଛି ସେ ପ୍ରକାର ସେଇଠି ବମ୍ ତିଆରି କରି ଗୋଟେ ଗୋଟିଏ ବମ୍କୁ ମିଶାଳ କରିକି ଲଣ୍ଡନ ପଠାଇଲେ ଗୋଟେ ବମ୍କୁ ଆମେରିକା ପଠାଇଲେ ଗୋଟେ ବମ୍କୁ ପଠାଇଲେ ପଞ୍ଜାବ ପଠାଇଲେ ଗୋଟେ ବମ୍କୁ ଓଡ଼ିଶା ପଠାଇଲେ ଗୋଟେ ବମ୍କୁ ବଙ୍ଗାଳ ପଠାଇଲେ ଆସାମ ପଟେ ସର୍ବତ୍ର ପଚା କରି ଏକଦମ ଧୂଳି ସାହାଯ୍ୟ କରିଦେଲେ ଆଉଥରେ ନୂତନ ଶୈଳ ତିଆରି କରିଦେଲେ ସେଥିପାଇଁ ଆମେମାନେ ଆଜି ଗୌରବର ସହିତ ତିଳକ କରିକି ମନା କରିକି ଯଦ୍ୟପି କଳିର ତାଣ୍ଡବ ଲୀଳା ଚାଲିଛି ଜଗତ ଭିତରେ କିନ୍ତୁ କଳିର ତାର ମସ୍ତକରେ ପାଦ ଦେଇ ହରିକୀର୍ତ୍ତନ ସକସ କରି କି ସ୍ତ୍ରୀ କି ପୁରୁଷ କି କନ୍ୟା କି ଯୁବକ କି ଆମେରିକାନ୍ କି ୟୁରୋପିଆନ୍ କି ଭାରତୀୟ କି ଜାତି କି ତତ୍ର କି ପୁରୁଷ କି ଲିଙ୍ଗ କି କିଛି ନାହିଁ ସମସ୍ତେ ଏକତ୍ରିତ ଭାବରେ ସବେ ହୋଇବେ ସମସ୍ତଙ୍କର ଗୋଟିଏ ଧର୍ମ ଯେ ନାମ ସଂକୀର୍ତ୍ତନ ଧର୍ମ ଥିଲା ନାମ ସଂକୀର୍ତ୍ତନର ପ୍ରେମ ଥିଲା ତାକୁ ସାର୍ଥକ କରିବା ପାଇଁ ଶତକୋଟି ନାମ ଯଜ୍ଞ କରି ସାରା ପୃଥିବୀକୁ ପଠାଇ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏ ହରେ କୃଷ୍ଣ ମହାମନ୍ତ୍ର ସମସ୍ତଙ୍କୁ ଦାନ କରି ବୈକୁଣ୍ଠ ଦ୍ୱାରକୁ ଉପନୀତ କରି ଗୋଲୋକକୁ ବିଦାୟ କରିଦେଲେ ତାଙ୍କର ମହାତ୍ମା ବର୍ଣ୍ଣନ କରିବା କ'ଣ ଆମେ ତ ଦେଖୁଛେ ସାକ୍ଷାତ ଆମେ ଅନୁଭବ କରୁଛେ କହିବା ପାଇଁ ଆମମାନଙ୍କର ସେ ପ୍ରକାର ଶକ୍ତି ନାହିଁ ବା ସେ ପ୍ରକାର ଭାଷା ବି ନାହିଁ ସେଥିପାଇଁ ତାଙ୍କୁ ବନ୍ଦନା କରି କୁହାଯାଇଛି ନମୋ କୃଷ୍ଣ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମିନେ ଶ୍ରୀ ବାସଭାନବି ଦେଇକି ଦୟିତାୟ କୃପାଦୟେ କୃଷ୍ଣ ସମନ୍ଧ ବିଜ୍ଞାନ ଦାୟିନେ ପ୍ରଭବେହି ନମଃ କୃଷ୍ଣ ସମନ୍ଧ ବିଜ୍ଞାନ ଦାୟିନେ ଯିଏକି କୃଷ୍ଣ ସମନ୍ଧ ବିଜ୍ଞାନ ଦେଇଛନ୍ତି ଏ ଜଗତ କେବଳ ବିଜ୍ଞାନ ବିଜ୍ଞାନ ସାଇନ୍ସ ସାଇନ୍ସ ହେଉଛନ୍ତି ସବୁ ସାଇନ୍ସ ଫିଜିକ୍ସ ସାଇନ୍ସ କେମିଷ୍ଟ୍ରି ସାଇନ୍ସ ଅଟୋମେଟିକ୍ ସାଇନ୍ସ ଇଞ୍ଜିନିୟରିଂ ସବୁଗୁଡ଼ିକ ସବୁ ସାଇନ୍ସ ସବୁଗୁଡ଼ିକ ନନ୍ସେନ୍ସ
ସବୁଡିକ ସାଇନ୍ସ କରୁଛନ୍ତି ପ୍ରକୃତ ସାଇନ୍ସ କ'ଣ ପ୍ରକୃତ ଦାନ ବିଜ୍ଞାନ କ'ଣ ସେଇଟା ପ୍ରଭୁପାଦ ଜଗତକୁ ବିଧାନ କରିକି ଦେଲେ ଯେ ସ୍ପିରିଚୁଆଲ ସାଇନ୍ସ ଇଣ୍ଟରନାଲ ସାଇନ୍ସ ଇଣ୍ଟରନାଲ ରିଲେସନ ଇଣ୍ଟରନାଲ ଇଣ୍ଟରନାଲ ରିଲେଟିଭିଟି ଯୋଉଠି ଆଇନଷ୍ଟାଇନ୍ ସମସ୍ତଙ୍କୁ ଦାନ କରି ଦେଇଛନ୍ତି ରିଲେଟିଭିଟି ସାଇନ୍ସ ରିଲେଟିଭିଟି ଅଲ୍ ଆର୍ କନ୍ଜ୍ୟୁମ୍ଡ ବାଇ ରିଲେସନ୍ ଅଲ୍ ଆର୍ ଏକ୍ଜିଷ୍ଟିଂ ଉଇଥ୍ ରିଲେସନ୍ ସେ କ'ଣ ରିଲେସନ୍ କି ପ୍ରକାର ରହିଛନ୍ତି ପ୍ରଭୁପାଦ ଗୋଟେ ରିଲେଟିଭିଟି ଗୋଟେ ବହି ମଧ୍ୟ ଲେଖିଛନ୍ତି ଇଂରାଜୀରେ ଛପା ହେଇଛି ସେ ରିଲେଟିଭିଟି ସମ୍ବନ୍ଧ ବିଜ୍ଞାନ ଆମର ସମ୍ବନ୍ଧ କିଏ ତା ସହିତ ଆମେ ସମ୍ବନ୍ଧ ଅଛୁ ନିତ୍ୟ ସମ୍ବନ୍ଧ ଆମର କ'ଣ ନିତ୍ୟ ଆମର ପରିଚୟ କ'ଣ ନିତ୍ୟ ସ୍ଥାନ କ'ଣ ନିତ୍ୟ କେଉଁଠି ରହିବା କଥା ନିତ୍ୟ କର୍ତ୍ତବ୍ୟ କ'ଣ କ'ଣ ଶୁଣିବା କ'ଣ କହିବା କ'ଣ କରିବା କ'ଣ ଭାବନା କରିବା ଏ ପ୍ରକାର ସମସ୍ତ ତତ୍ତ୍ୱ ଭାଗବତ ତତ୍ତ୍ୱକୁ ସିଦ୍ଧାନ୍ତ କରି ଏହି କୃଷ୍ଣ ସମ୍ବନ୍ଧ ବିଜ୍ଞାନ ତାକୁ ଦାନ କରି ତାଙ୍କର ଶିଷ୍ୟବର୍ଗମାନେ ସମସ୍ତେ ଯେଉଁମାନଙ୍କୁ ମହାପ୍ରଭୁ ନିତ୍ୟାନନ୍ଦକୁ ପଠେଇଥିଲେ ସେମାନଙ୍କ ଦ୍ୱାରା ସର୍ବତ ପ୍ରସାର ହେଇକି ବର୍ତ୍ତମାନ ମଧ୍ୟ ସେଇ ବମ୍ ନ୍ୟୁକ୍ଲିୟର ବମ୍ ଭଳି ହରେ କୃଷ୍ଣ ମହାମନ୍ତ୍ର ସବୁଠି ଚାଲିଛି ଯୋଉଠି ହରେ କୃଷ୍ଣ ମହାମନ୍ତ୍ର ଏ ପର୍ଯ୍ୟନ୍ତ ଚାଲିଛି ଯୋଉ ପର୍ଯ୍ୟନ୍ତ ତାର ଭକ୍ତମାନଙ୍କର ସଂକୀର୍ତ୍ତନ ଚାଲିଛି ସେ ପର୍ଯ୍ୟନ୍ତ ଏ କଳିଯୁଗ ଧନ୍ୟ କଳିଯୁଗକୁ ସମସ୍ତେ ବନ୍ଦନା କରୁଥିବେ କଳିଯୁଗକୁ ସମସ୍ତେ ଧନ୍ୟ ବୋଲି କହିବେ ଏବଂ କୃତାଦିଶ ପ୍ରଜାରାଜନ କଳ ସମ୍ଭବ ପର୍ଯ୍ୟତା କଳିଯୁଗରେ ଜନ୍ମ ହେବା ପାଇଁ ସତ୍ୟଯୁଗର ପ୍ରଜାମାନେ ପ୍ରାର୍ଥନା କରୁଛନ୍ତି ଜନ୍ମ ହେବା ପାଇଁ କଳିଯୁଗରେ ଏ ପ୍ରକାର ମହାତ୍ମ ଅଛି ସେ ମହାତ୍ମ କ'ଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଶରଧା ବାଡ଼ିରେ ଯେଉଁଠି କାଲିକି ଆମର ପ୍ରୋଗ୍ରାମ ଅଛି ସମସ୍ତେ ତାର କି ପ୍ରକାର କେବଳ ଏଠି ନାହିଁ ସର୍ବତ୍ର ପୃଥିବୀରେ ତାର ପ୍ରଚାର ଚାଲିଛି ଆଉ ଯଦି କଳି ଦିଗକୁ ଦେଖିବ ନେଗେଟିଭ ସାଇଡ୍ ଦେଖିବ ତାହେଲେ ତ ଯାଇକି ରସାତଳ ଭିତରେ କେଉଁଠି ଯାଇକି କଳିର ଅନ୍ଧକାର ତମ ଭିତରେ ପହଞ୍ଚିଯିବ କିନ୍ତୁ ଯଦି ଭକ୍ତି ମାର୍ଗରେ ଯଦି ଭାଗବତ ଦୃଷ୍ଟିରେ ଯଦି ଆମର ପ୍ରେମ ଦୃଷ୍ଟିରେ ଆମେ ଯଦି ଦେଖିବା ତାହେଲେ କି ପ୍ରକାର ହରିନାମ ସଂକୀର୍ତ୍ତନ ଏବଂ ଭଗବାନଙ୍କର ମନ୍ଦିର ତିଆରି ହେଉଛି ଭଗବାନଙ୍କର ସବୁଠି ଆରତୀ କୀର୍ତ୍ତନ ଭଜନ ହେଉଛି ଭଗବାନଙ୍କର ସବୁଠି ପ୍ରସାଦ ବିଷ୍ଣୁ ଭଜନ ହେଉଛି ଭଗବତ ଗୀତା ଶ୍ରୀମଦ ଭାଗବତ ପ୍ରଚାର ହେଇକି ଚାଲିଛି ହରିନାମ ସଂକୀର୍ତ୍ତନ ପ୍ରଚାର ହେଇକି ଚାଲିଛି ଏବଂ ସମସ୍ତେ ମଧ୍ୟ ତା ଭିତରେ ପ୍ରେମ ଧନକୁ ପ୍ରାପ୍ତ କରି ହରିନାମ ସଂକୀର୍ତ୍ତନ କରି ପ୍ରସାଦ ପାଇ ନିଜକୁ ଧନ୍ୟ ଜୀବନକୁ ଧନ୍ୟ କରି ବ୍ରହ୍ମା ମହାଦେବ ଇତ୍ୟାଦିଙ୍କର ଯୋଉ ଦୁର୍ଲଭ ବସ୍ତୁ ସେଇ ଦୁର୍ଲଭ ବସ୍ତୁକୁ ପ୍ରାପ୍ତ କରି ପ୍ରେମକୁ ଅନୁଭବ କରି ଏ ଜୀବନକୁ ସାର୍ଥକ କରିବା ପାଇଁ ଯାଇଛନ୍ତି ଏଇଠି ଆମମାନଙ୍କର ସାକ୍ଷାତ ଅନୁଭବ ଦେଖୁଛି ଅତଏବ ସେଇ ମହାତ୍ମା ପ୍ରଭୁପାଦ ଏଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମକୁ ଧାରଣ କରି ଆମମାନଙ୍କ ପାଖରେ ପହଞ୍ଚି ଯୋଉ ଆମମାନଙ୍କ ପାଇଁ ଶକ୍ତି ଦେଉଛନ୍ତି ଉତ୍ସାହ ଦେଉଛନ୍ତି ଅଭିମାନ ଦେଉଛନ୍ତି ଗର୍ବ ଅଭିମାନ ଦେଉଛନ୍ତି କଳିଯୁଗର ଯେତେ ଗୁଡ଼ିଏ ଦୋଷ ଥିଲେ ସମସ୍ତଙ୍କୁ ସେ ତାକୁ ପଦାଘାତ କରି ଯୋଉ ଆନନ୍ଦ ସଂକୀର୍ତ୍ତନ କରିକି ଚାଲିଛେ ସେଥିପାଇଁ ତାଙ୍କର ଏହି ତିଥିରେ ସମସ୍ତେ ଆପଣମାନେ ଯୋଉ ଆସିଛନ୍ତି ମହାରାଜମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତ ଭକ୍ତିମତୀ ମାତୃମାନେ ମଧ୍ୟ ଆସିଛନ୍ତି ବିଭିନ୍ନ ଜାଗାରୁ ଆସି ସମସ୍ତେ ଏକତ୍ରିତ ଜମା ହେଇକି ଯୋଉ ଶ୍ରଦ୍ଧା ଭାବରେ ଆମର ପ୍ରୋଗ୍ରାମ ଆମକୁ ଯାଉଛି ସେଥିପାଇଁ ଆମମାନେ ସମସ୍ତେ ଧନ୍ୟ ଜୀବନରେ ଗୋଟିଏ ସ୍ତର ଯଦି ଏ ପ୍ରକାର ଅନୁଭୂତ ହୋଇଯାଏ ଜନ୍ମ ସଫଳତା କୃଷ୍ଣ ଦର୍ଶନ ତାର ଭାଗ୍ୟ ହୋଇଯାଉଛି ଏକ ବା ଗୋଟେ ବାର ଯଦି ହେଇଯାଏ ତାହେଲେ ଜୀବନ ସାଫଲ୍ୟ ହେଇଯିବ ବିଦାୟ ହଉ ରୂପେ ପତିତାନାମ ପାବନ୍ତୁ।